नमस्कार अर्गस अपडेट को स्वागत करू छी मनिबेदिता बुलेटिन आरंभ करबा हेले ता पूर्वरो हेडलाइन्स योजना प्रधानमंत्री को, को ललकार र विस्तारवादी नीति टु हे बुझी पारो बुझे पारो नीति उपरे विश्वास करे भारत अ देशर सुरक्षा रे कोरा जीवनि बुझामणा जवान को बडबड़ दुरध करे प्रधान গজপতি পাওড়া খেমুটি জননী যন্ত্রণা আস নায় প্রসব কলে মহিলা পাওড়া খেমুটি রাজন সামনার আসিলা অভাবনীয় দৃশ্য অটো সাহায্যে মেডিকাল পঠাইলে স্থানীয় বাহিনা ମିଲା ବିଜୁ କୁଳୁଙ୍କୁ ସରକାରୀ ସହାୟତା ବିଜୁଙ୍କୁ ଅନ୍ତୋଦୟ କାର୍ଡ ବିଜୁ ପକ୍କା ଘର ସହ ରେଡ୍କ୍ରସ୍ ମାଟିରୁ ନଗଦ ତିରିଶ ହଜାର ଟଙ୍କା ପ୍ରଦାନ ଆଗକୁ ମାନସିକ ଚିକିତ୍ସା କରିବା ପାଇଁ ମିଳିବ ସହାୟତା କୋଡିଏ ବର୍ଷ ପାକିସ୍ତାନ ଜେଲ୍ରେ ରହି ନିଜ ମାଟିକୁ ଫେରିଥିଲେ ବିର୍ଜୁ ଅବକାରୀ ବିଭାଗର ଦବଙ୍ଗିରି ଘଟଣା ନାବାଳକଙ୍କୁ ମାଡ଼ ନେଇ ଥାନାରେ ଅଭିଯୋଗ କଲେ ନାବାଳକଙ୍କ ବାପା ମାମୁଁ ଘରକୁ ବୁଲି ଆସିବା ସମୟରେ ଚଢୁ କରି ନାବାଳକଙ୍କୁ ମାରିଥିଲା ମାଡ଼ ଠାକୁରଗଡ଼ ଥାନାରେ ଏତଲା ରୁଚ পাটনাগড় ছত্যা ঘটনা পাঁচ দিন নেবে সুদ্ধা কাহি গির পুলিশ সন্ধেহে আজ দুই জন বাবুলা জানি ও সুশ মাঝি উঠাই আনি পচরাউচরা কিশোরনগর চাষী উড্ব ঘটনা প্রতিক্রিয়া রাখলে উত্তরাঞ্চল ডিসি কে সাধারণ লোক অশোভনীয় আচরণ গ্রহণীয় নুহে হব কারানুষ্ঠান রিপোর্ট আসলে নিষ্পতি নে জেলাপাল আজি দীপাবলি বাড় ফুটা মনা আলোকমাড়ায় ঝলসিব্য টুইট্রে শুভেচ্ছা জনাইলে রাষ্ট্রপতি প্রধানমন্ত্রী ও ধর্মেন্দ্র প্রধান কটকণায় শ্রীক্ষেত্রে পায়াস বিন্দুসাগরের পিণ্ডদান মনা এবং কালীপূজা পাই জজঞ্চল ভদ্রক পীঠে সপ্তমাতৃকা বেশরে দর্শন দে মা ভদ্র কালী সুরক্ষা দৃষ্টি শহে চৌরাশ জারি বার প্লাটুন্ন পুলিশ ফোর্স आसवा संपूर्ण खबर को जवान सह दीपावली पालिले प्रधानमंत्री नरेंद्र मोदी राजस्थान रे जैसलमेर सीमारे

સાહસવાુલ લેવાહિલા दीपावली की बहुत बहुत बधाई देश की सरहद पर हो आसमान में या समंदर के विस्तार में बर्फीली चोटियों पर हो या घने जंगलों में राष्ट्र रक्षा में जुटे हर वीर बेटे बेटी हमारी सेनाएं बीएसएफ आईटीबीपी सीआईएसएफ हर सुरक्षा बल हमारे पुलिस के जवान हर किसी को मैं आज दीपावली के इस पावन पर्व पर आदरपूर्वक नमन करता हूं आप हैं तो देश है देश के लोगों की खुशियां हैं देश के ये त्योहार है मैं आज आपके बीच प्रत्येक भारतवासी की शुभकामनाएं लेकर आया हूं आपके लिए कोटि कोटि देशवासियों का प्यार लेकर के आया हूं हर वरिष्ठ जन का मैं आपके लिए आशीष लेकर के आया हूं मैं आज उन वीर माताओं बहनों और बच्चों को दीपावली की हार्दिक शुभकामनाएं देता हूं उनके त्याग को नमन करता हूं, जिनके अपने बेटे हो या बेटी आज त्योहार के दिन पर भी सरहद पर तैनात है वे भी परिवार के सभी लोग भी अभिनंदन के अधिकारी है रास्तार प्रसव कले महिला एभरी एक अभावनीय घटना देखा को मिली गजपति जिला सदर महकुमा ପାରଳାଖେମୁଣ୍ଡିସ୍ଥିତ ରାଜନର ସାମ୍ନା ମୁଖ୍ୟ ରାସ୍ତାରେ ପ୍ରସବ ବେତନ ଆରମ୍ଭ ହେବାରୁ ମହିଳାଙ୍କୁ ଡାକ୍ତରଖାନା ନେବା ବାଟରେ ତାଙ୍କର ପ୍ରସବ ହୋଇଛି ପୂର୍ବରୁ ମହିଳାଙ୍କର ଏଭଳି ଅବସ୍ଥା ଦେଖି ସ୍ଥାନୀୟ ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ହେଲେ ଆମ୍ବୁଲାନ୍ସ ଆସିନଥିଲା ଫଳରେ ରାସ୍ତାରେ ପ୍ରସବ କରିଥିଲେ ମହିଳା ଏବଂ ପରେ ଲୋକେ ଏକ ଅଟୋ ସାହାଯ୍ୟରେ ତାଙ୍କୁ ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି ଏଠି ପ୍ରଶ୍ନ ଉଠୁଛି ଯେ ସରକାରଙ୍କ ଯୋଜନାରେ ଉପଲବ୍ଧ ଥିବା ଜନନୀ ଏକ୍ସପ୍ରେସ୍ କାହା ପାଇଁ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ପାହାଡ଼ ସିଙ୍ଗିଡ଼ା ଗାଁର ଜମିଦାରପଡ଼ାଠାରେ ଶୌକିଲାଲ ସେଠୀଙ୍କୁ ହତ୍ୟା କରାଯାଇଛି ମୃତକ ଶୈକିଲାଲଙ୍କ ନିଜ ଘର ବରଗଡ଼ ବରଡୋଲଠାରେ ହେଲେ ଗତକାଲି ସନ୍ଧ୍ୟାରେ ତାଙ୍କ ବଡ଼ ପୁଅ ପ୍ରମୋଦଙ୍କ ଶ୍ୱଶୁର ଘର ସମ୍ମୁଖରୁ ମୃତ ଶରୀର ମିଳିଥିଲା ମୃତକ ଶୌକିଲାଲଙ୍କ ବଡ଼ ପୁଅ ପ୍ରମୋଦ ଥାନାରେ କରିଥିବା ଅଭିଯୋଗ ଅନୁସାରେ ପ୍ରମୋଦଙ୍କ ସାନ ଭାଇ ପ୍ରଦୀପ ସେଠ ଏହି ଘଟଣା ଘଟାଇଥିବାର ସନ୍ଦେହ କରାଯାଉଥିବା ପୋଲିସ କହିଛି ସ୍ଥାନୀୟ ଅତାବିରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି ଆଜି ପବିତ୍ର ଦୀପାବଳି ଉହବ ଏହି ଅବସରରେ ରାଜ୍ୟରେ ଅନ୍ୟତମ ଶୈବକ୍ଷେତ୍ର ଆରଡ଼ି ଧାମରେ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ପରମ୍ପରା ଅନୁଯାୟୀ ରାତି ଦଶଟାରେ ମନ୍ଦିର ଚୂଡ଼ାକୁ ଉଠିବ ମହାଦୀପ ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ଦୈନନ୍ଦିନ ନୀତିକାନ୍ତିର ସାମାନ୍ୟ ପରିବର୍ତ୍ତନ କରାଯାଇଛି ମନ୍ଦିରର ପରମ୍ପରା ଓ ବିଧିବିଧାନ ଅନୁଯାୟୀ ସମସ୍ତ ନୀତିକାନ୍ତି କୋଭିଡ୍ କଟକଣା ମଧ୍ୟରେ ସମ୍ପନ୍ନ ହେବ ଏପରିକି ପ୍ରଶାସନ ପକ୍ଷରୁ ପୀଠରେ ଶୈଚୌରାଳିଶ ଧାରା ଜାରି କରାଯିବା ସହ ବ୍ୟାପକ ପୁଲିସ୍ ଫୋର୍ସ ମୁତୟନ କରାଯାଇଛି ସେହିପରି ମହାମାରୀ କରୋନା ପାଇଁ କଟକଣା ଜାରି ରହିଥିବାରୁ ବିନା ଭକ୍ତରେ ମହାଦ୍ୱୀପ ନୀତି ସମ୍ପନ୍ନ ହେବ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି

ଅବକାରୀ ଅଧିକାରୀ ଗାଳିଗୁଲଜ କରିବା ସହ ଏକ ବାଡ଼ିରେ ପିଟିବା ସହ ଗାଲକୁ ଚାପୁଡ଼ା ମାରିଥିବାର ଅଭିଯୋଗ କରି ନାବାଳକଙ୍କ ବାପା ଠାକୁରଗଡ଼ ଥାନାରେ ଏତଲା ଦେଇଛନ୍ତି ଉକ୍ତ ନାବାଳକଙ୍କ ମାନସିକ ଅବସ୍ଥା ଭଲ ନଥିବା ଅଭିଯୋଗରେ ଦର୍ଶାଯାଇଛି ଏନେଇ ଠାକୁର ଠାକୁରମୁଣ୍ଡା ଏକ ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କରିଛି রাতনগড়ে ছত্যা ঘটনা বিতিলা পাঁচ দিন

ଉଚରା ଉଚରା ଚାଲିଛି ଘଟଣା ଦିନ ଆମ ଶ୍ୱଶୁର ଓ ଭିଣେଇ ପାଟନାଗଡ଼ରେ ନଥିଲେ ବୋଲି ବହୁ ଜାନକୀ ଯାନି ଓ ମଇନୀ ଯାନି କହିଛନ୍ତି चार दिन घर होला पुलिस मन पुिस चन जे उटेकरी जे के मला के नै मन को नेले ने सायर पडा लोक मिसा मिसानैले पसरा उसरा आनबु कहले छाडिदेबु कहिले आमे आना जानु चार दिन होला चुचा चुचे कि जंगल नु धरी आनलु एने आसी एन से पुलिस मन एने मिसा आसले आर आम श्वुर कर चेक फेक गराइले मिसा सेनै दस विशा नै बार कहिले सकाले आज आम सकाल नु गलु सही राति आठटाइगला आठटा बेला राति

ତ ଆମେ ହଁ କହିଲୁ ପିଲା ଛୁଆ ଲୋକ ଆଣିଦେବ ଆଙ୍ଗିଆ ପଚରା କରି କହିଲୁ ତାଙ୍କେ କହିଲେ କି ହଁ କହିଲେ ଆରେ ତାର ରାତିରେ ଆଙ୍ଗିଆ ଆଣି କରି ଛାଡି ଦେବେ ବୋଲି ସିନା ଛାଡି ଦେଲେ ନାଇଁ କୋଡିଏ ବର୍ଷ ପାକିସ୍ତାନ ଜେଲ ରେ ରହି ନିଜ ମାଟିକୁ ଫେରିଥିବା ସୁନ୍ଦରଗଡ଼ କୁଥ୍ରା ବ୍ଲକ କଟଙ୍କ ଝଗରପଡା ଗାଁର ବିଜୁ କୁଲୁଙ୍କୁ ସରକାରୀ ସହାୟତା ପ୍ରଦାନ କରାଯାଇଛି ଆଜି ବିରଜୁଙ୍କ ଗାଁରେ ଜିଲ୍ଲା ପ୍ରକଳ୍ପ ଅଧିକାରୀ ଭୈରବ ସିଂହଙ୍କ ସହ କୁତ୍ରା ବିଡିଓ ମାନସ ରଞ୍ଜନ ରାୟ ପହଞ୍ଚି ବିର୍ଜୁଙ୍କୁ ଅନ୍ତ୍ୟୋଦେୟ କାର୍ଡ ବିଜୁ ପକ୍କାଘର ସହ ରେଡ୍କ୍ରସ୍ ପାଣ୍ଠିରୁ ନଗଦ ତିରିଶ ହଜାର ଟଙ୍କା ପ୍ରଦାନ କରିଛନ୍ତି ଅନ୍ତ୍ୟୋଦେୟ କାର୍ଡରେ ଅଗ୍ରୀମ ଦୁଇ ମାସର ଚାଉଳ ଦିଆଯାଇଛି ଆଗକୁ ବିର୍ଜୁଙ୍କୁ ମାନସିକ ଚିକିତ୍ସା କରିବା ପାଇଁ ପ୍ରଶାସନ ପ୍ରତିଶ୍ରୁତି ଦେଇଛି

পুরুষোত্তমপুর কবিসূর্য নগর ছত্রপুর পুলিশ পক্ষ লক্ষাধিক টাকার বাণ জবত হয়ে সূচনা মিছে এমিটি উভয় গঞ্জাম পুলিশ এবং ব্রহ্মপুর পুলিশ পক্ষ অধিক এনে পাখাপাখি কোড়ি জনক গিরফ করা નકલી મસલા કારબાર ઉપર અર્થાત નકલી મસલા કારખાના ઉપર પોલીસ ચઢૌ કટક જિલ્લા જગતપુર પોલીસ પક્ષું એ ચઢૌ કરાઈ ત્યારે જે પચાસ કુન્ટાલુ ઊર્ધ મસલા સહ દુ જણ અટક રખા રખાઇ છે ଅଧିକ ଆଲୋଚନା କରିବା ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଚୌଦ୍ୱାର ପ୍ରତିନିଧି ଅଜିତ ଆମ ସହିତ ଯୋଡ଼ି ହେଉଛନ୍ତି ତେବେ ଅଜିତ ଯେଉଁଭଳି ଭାବେ କଟକରୁ ଏକଥା କିଛି ନୂଆ କଥା ନୁହେଁ ପୂର୍ବରୁ ମଧ୍ୟ ନକଲି ମସଲା କଥା କହିବା ନକଲି ତେଲ କଥା କହିବା ଏଭଳି କିଛି କାରବାର ଚାଲିଥିଲା ଯେଉଁଥିରେ ପୋଲିସ ଚଢ଼ଉ କରିଥିଲା ଏବେ ପୁଣି ଚିତ୍ର ସାମ୍ନାକୁ ଆସିଛି କଟକରେ ଏ ଯେଉଁ ନକଲି ମସଲା କାରଖାନାରେ ଚଢ଼ଉ ହୋଇଛି କ'ଣ ରହିଛି ଅଧିକ ଅପଡ଼େଟ୍ তবে নকলি মসলা কারখানা উপরে পুলিশ চড় কটক জেলা জগৎপুর পুলিশ পক্ষ এই চড়াইছে চড় পরে পাকি পচাশ কুইন্টা ঊর্ধ্ব মশলা সহ

নকলি মসলা জবত হয়েছি কারখানা উপরে যেহেতু চড়াই হয়েছি বিপুল পরিমাণের মসলা জবত হয়েছে কেউ কোম্পানি মসলা কেউ কেউঠাক ডিট্রিব্যুট হোঠিক পঠা যা কতদিন ধরে কারবার চালা কি রয়েছেন এতে কৃক্ত রয়েছে এসব পুলিশ খোলতাড় করুছি দুই জনকু অটক রক্ষি তা অধিক তথ্য মধ্য হস্তগত নিহতি ভাবে করব তে যা কুযপুর পুলিশ পক্ষ কারখানা চড়া এবং নকলি মশলা যাহা জবত হয়েছি পাখা পাখি পচাশ কুইন্টালু ঊর্ধ্ব পরিমাণর মশলা পুলিশ জবত করেছে এসহ দুই জনকু অটক রক্ষিছে

আসা পরবর্তী খবর খোর্ধা জেলা পদ্মপুর বিপুল পরিমাণ বাণ জবত বালুকুয়া এসডিপিও নেতৃত্বের বাণপুর পুলিশ পক্ষ তমাম চৌ করে দশ লক্ষ টার বাণ জবত হয়েছে খোর্ধা জেলার পদ্মপুর অশোক পাত্র এবং দোকান উপরে চৌ করে পুলিশ এই বাণ জবত করেছে ঘটনার অশোক পাত্রকে গির করে তদন্ত করছে পুলিশ बेगुनिया पोलिस पक्ष विपुल परिमाण बाण विस्फोरक सामग्री जबत हुन्छ दीपवलीको করোনা যোগ বিুটাই পান করা সরকার ও জেলা এসপি কড়া নির্দেশ বাণ বিক্রি উপরে প্রতাইছেন হলে বেগুনিয়া থানা কণ্টাবাড় গাঁর কাশীনাথ মহপাত্র বাণ প্রস্তুত করে অন্য ঘরে লুচাই রখিবার বিশ্বস্ত সূত্র খবরপাই বেগুনিয়া পুলিশের এক টিম চড়া চড়বে লক্ষাধিক টাকার বাণ বাণতি সামগ্রী এবং বারুদ জবত করেছে কাশীনাথে এক মামলা রুজু করে তদন্ত চলাইছে বেগুনিয়া পুলিশ গুড় কিশোরনগর তহসিলদার চাষী উড বসে ঘটনার প্রতিক্রিয়া রাখলে উত্তরাঞ্চল আডিসি নিরঞ্জন যেতে বড় পদাধিকারী হলে বি সাধারণ লোক অশোভনীয় আচরণীয় নু কোড অফ কন্ডক্টর বিধাচরণ হয়ে অধিকারী বিোধের হচ্ছে জেলাপাল ঘটনার তদন্ত নির্দেশ রিপোর্ট আসিলা পরে হব কারানুষ্ঠান সেভাবে তদন্ত বাটবাড়া হে অভিযোগ খণ্ডন করেছেন শ্রী ଅନୁଗୁଳ ଜିଲ୍ଲାକୁ ଏକ ସରକାରୀ କାର୍ଯ୍ୟର ସମୀକ୍ଷା କରିବାକୁ ଆସିଥିବା ସମୟରେ ସର୍କିଟ୍ ହାଉସ୍ ପରିସରରେ ଶ୍ରୀ ସାହୁ ନିଜ ଘଟଣା ଉପରେ ନିଜର ମତ ପୋଷଣ କରିଛନ୍ତି ସେଭଳି ଅନୁଗୁଳ ଜିଲ୍ଲାପାଳ ସିଦ୍ଧାର୍ଥଙ୍କର ସ୍ୱାଇଁ ତଦନ୍ତର ଦୃଷ୍ଟି କରିଥିବା ସହିତ ଆଠ ମଲ୍ଲିକ ଉପଜିଲ୍ଲାପାଳଙ୍କୁ କହିଛନ୍ତି ଖୁବ୍ ଶୀଘ୍ର ତଦନ୍ତ ରିପୋର୍ଟ ହେବ ଦାଖଲ গত সাত করে কিশোরনগর কলেজ ছক নিকটে মা চেকিং সময় ঘটি অঘটন সামান্য মাক মুহূর্ত টিকিয়ে খাই সর্বসাধারণ স্থানের কিশোরনগর তহসিলদার লক্ষ্মীপ্রসা সাউ দুই চাষী মগুণী সা ও সুশাৎ রণাঙ্ক উড্বস করতে অভিযোগ হওয়া সহ এর সিসিটিভি ফুটেজ ভাইরাল হয়েছিল যেডে বড় পদাধিকারী হলে সাধারণ লোক অশোভনীয় আচরণ দেখে বা কোণী অফিসর পাখি কেবল শোভনীয় নুঁ উচিত নুহে সেই নির্দিষ্ট যদি অভিযোগ আসব মতো যে আপনার যে নির্দিষ্ট অভিযোগ কথা কুচি সে বিষয় সেটা জেলাপাল সহ আলোচনা করছি জেলাপাল সেটা অনুসন্ধান করছেন এবং আমি সমস্ত জানি যে যেতে সরকারি কর্মচারী অনেক সমস্ত গোটে কোড অফ কন্ডক্ট এবং কোড অফ কন্ডক্টর যদি যে বিধার আচরণ করছেন কি আসব সেই সে শৃঙ্খলাগত কার্যানুষ্ঠান ভিতর আসবে সব অলৰেডি আমি কি সে গোটে কৰা যাও যেহেতু সেম ইনসিডেন্টৰ ডিফৰেন্ট ভার্জন রয়েছে গোটে আমার সি ক্লিপ গটে ক্লিপ বি বহুত ভাইৰেল হৈছি তো কনসিডারিং

এমি এক অভাবনীয় ঘটনা দেখাম জেলা সান খেমুন্ডি ব্লক পাটপুরে বিশ্বাসায় পোখরীতে কৌশে দুর্বৃত্ত বিষ পকাই পোখরীতে প্রায় দুই টন মাছ মরিযাই জনাপড়ছে ঘটনার তদন্ত করে সম্পৃক্ত অভিযুক্ত বিোধে কার্যানুষ্ঠান পাই পাটপুর সরপঞ্চ বাবু সুবুধি পাটপুর থানার লিখিত অভিযোগ করছেন সানখেমুন্ডি ভিডিও ও পাটপুর পঞ্চায়েত নির্বাহী অধিকারী লিখিত ভাবে জনাইছেন কে দুর্বৃত্ত উদ্দেশ্যমূলক ভাবে এভাবে কাণ্ড করে বলে অনুমান कृष्ण प्रसाद तितिप गारे भयव अग्निकाण्ड गोटे परिवार पोडेलातिनि बखरा घर अल्पकै बर्तिले जण व्यक्ति बाइक बइकसह समस्त आसवाबपत्र पोडि पाँस हुन्छ यहाँसँग दुईटी गोरु जीवंत दग्ध हुन्छ कटासरे अग्निशम बाहिनी कर्मचारी सहयोग रे नियाली निया लिभाइ तबे अग्िक कारण बर्तमान सुधा जनापडिना

ଆଜି ଆଲୋକର ପର୍ବ ଦୀପାବଳି ଅନ୍ଧକାର ଉପରେ ବିଜୟ ହାସଲର ପର୍ବ ଦୀପାବଳି ଦେଶବ୍ୟାପୀ ଦୀପାବଳିକୁ ନେଇ ଆଜି ସାରା ଦେଶରେ ଉତ୍ସବର ପରିବେଶ ଦୀପାବଳିକୁ ନେଇ ଅନେକ ପୌରାଣିକ ଲୋକ କଥା ରହିଛି ରାମାୟଣ ଅନୁସାରେ ଏହି ଦିନ ପ୍ରଭୁ ଶ୍ରୀରାମଚନ୍ଦ୍ର ରାବଣକୁ ମାରିବା ପରେ ଅଯୋଧ୍ୟାକୁ ଫେରିଥିଲେ ଏବଂ ତାଙ୍କରି ସ୍ୱାଗତ ପାଇଁ ଆଲୋକରେ ସଜେ ହୋଇଥିଲା ସାରା ସହର ତେବେ ପ୍ରତିବର୍ଷ ଏହି ପର୍ବ ଧୁମ୍ଧାମ୍ରେ ପାଳନ ହେଉଥିବା ବେଳେ ଚଳିତ ବର୍ଷ କରୋନା ପାଇଁ ପର୍ବ ଫିକା ପଡ଼ିଛି କୋଭିଡ୍ କଟକଣା ଭିତରେ ପାଳନ ହେବ ପର୍ବ ବାଣ ଫୁଟା ଉପରେ କଟକଣା ଲାଗିଥିବା ବେଳେ ବାଣ ଦୋକାନ ଖୋଲାଯିବାକୁ ଅନୁମତି ଦିଆଯାଇ ନାହିଁ ହେଲେ ଆଲୋକମାଳାରେ ଝଲସିବ ସାରା ରାଜ୍ୟ

আজি আৰ ভদ্ৰ ঐতিহাসিক কাীপূজা এই অৱসৰৰে ভদ্ৰকৰ অধিষ্ঠাত্ৰী দেৱী মা ভদ্ৰকা আজি সপ্তমাত বেছ অনুষ্ঠিত হ'ব সপ্তমাতৃকা বেছৰ প্ৰথম দিনৰে মা আজি বেদমাতা বেছি ভক্ত দৰ্শন দে ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ମା ଭଦ୍ରକାଳୀ ପୀଠ କିନ୍ତୁ କରୋନା କଟକଣା ଯୋଗୁଁ ଏଥର ଫିକା ପଡ଼ିଛି ମାଙ୍କ ପୂଜା କେବଳ ବିଧି ଅନୁଯାୟୀ ମାଙ୍କର ପୂଜା ଅନୁଷ୍ଠିତ ହେଉଛି ଆଜି ମା' ଭଦ୍ରକାଳୀଙ୍କ ପୀଠରେ ଘଟ ସ୍ଥାପନ ଓ ମାନସିକ କଳସ ଯାତ୍ରା ଶାଳନ୍ଦୀ ନଦୀ ଘାଟରୁ ବାହାରି ମାଙ୍କ ପୀଠରେ ବଞ୍ଚିବା ପରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ଆରମ୍ଭ ହେବ ପରେ ମା ବେଦମାତା ବେଶରେ ଦର୍ଶନ ଦେବେ ଆଜି ବେଦମାତା ବେଶରେ ଦର୍ଶନ କଲେ ପରିବାରରେ ମଙ୍ଗଳ ହେବା ସହ ସମସ୍ତ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି ଆଜି ହସ ଖୁସି ଓ ଆଲୋକର ପର୍ବ ଦୀପାବଳି ଶ୍ରୀକ୍ଷେତ୍ରରେ ଦୀପାବଳି ଅମାବାସ୍ୟା ପୟାଶ୍ରାଦ୍ଧ ଭାବେ ପରିଚିତ ତେବେ ଚଳିତ ବର୍ଷ କରୋନା ପାଇଁ ଶ୍ରୀମନ୍ଦିର ସିଅନ୍ଧାର ସମ୍ମୁଖରେ ହେଉଥିବା ପୟାଶ୍ରାଦ୍ଧ ଭକ୍ତଙ୍କ ପାଇଁ ବାରଣ କରାଯାଇଛି ବଡ଼ବଡ଼ୁଆ ହୋ ଅନ୍ଧାରେ ଆସ ଆଲୁଅରେ ଯାଅ କାଉରିଆ କାଠି ଜଳାଇ ଏହି ଡାକ ଚଳିତ ବର୍ଷ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଶୁଣିବାକୁ ମିଳିବ ନାହିଁ ତେବେ କୋଭିଡ୍ କଟକଣା ଭିତରେ ଲୋକମାନେ ନିଜ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଛନ୍ତି ଏମ୍ଆର୍ମଠ ପାର୍କିଂ ସ୍ଥାନ ଓ ଶ୍ରୀମନ୍ଦିର ଉତ୍ତରଦ୍ୱାର ଅଞ୍ଚଳରେ କୋଭିଡ୍ ଗାଇଡଲାଇନ୍ ମାନି ପ୍ରୟାସ୍ରାଦ୍ଧ କରିବାକୁ ପ୍ରଶାସନ ପକ୍ଷରୁ ଅନୁମତି ରହିଛି